ମହାଙ୍ଗାରେ ଦୁଇ ବିଜେପି ନେତାଙ୍କୁ ମର୍ଡର ଘଟଣା ଆଉ ଜଣେ ଅଭିଯୁକ୍ତକୁ ଗିରଫ କଲା କଟକ ଗ୍ରାମାଞ୍ଚଳ ପୋଲିସ ଘଟଣାରେ ଦୋଷୀଙ୍କ ସଂଖ୍ୟା 6କୁ ବୃଦ୍ଧି ଓଡ଼ିଶାରେ ବିଜେପି ରାଜ୍ୟ ପ୍ରଭାରୀ ଡି ପୁରେନ୍ଦେଶ୍ୱରୀ ଆଜି ମହାଙ୍ଗା ଗସ୍ତ କରିବାର ରହିଛି କାର୍ଯ୍ୟକ୍ରମ ମୃତ କୁଳମଣି ବରାଳ ଓ ଦିବ୍ୟ ସିଂ ବରାଳଙ୍କ ପରିବାର ଲୋକଙ୍କୁ ଭେଟି କରିବେ ଆଲୋଚନା ଅନୁଗୁଳ ସାତକୋଶିଆ ବନଖଣ୍ଡରେ ଭିଜିଲାନ୍ସ ଚଢ଼ାଉ କେଳେଙ୍କାରୀ ନେଇ ଅଭିଯୋଗ ପରେ 40 ଜଣିଆ ଟିମ୍ର ରେଡ୍ ବିଭିନ୍ନ ଦସ୍ତାବିଜ ଯାଞ୍ଚ କରୁଛି ଭିଜିଲାନ୍ସ ଖୁବ୍ ଶୀଘ୍ର ସାରା ଦେଶରେ ହେବ ଟିକାକରଣ ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ସାମିଲ ହେବେ ସବୁ ରାଜ୍ୟର ସ୍ୱାସ୍ଥ୍ୟ ମନ୍ତ୍ରୀ ସେପଟେ ଟିକା ନେଇ ପ୍ରସ୍ତୁତ ଓଡ଼ିଶା ସନ୍ଦେହ ଘେରାରେ ପ୍ରମାଣ କୋର୍ଟରେ କେମିତି ନାବାଳକକୁ ଦୋଷୀ ବୋଲି ପ୍ରମାଣିତ କରିବେ ବୋଥ୍ରା ଆଣ୍ଡ ଟିମ୍ ବୋଥ୍ରାଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ରୁଜୁ ଦାବି କଲେ ବିରୋଧୀ ଦଳ ନେତା କଂଗ୍ରେସ କହିଲା ଦିଗହରା ତଦନ୍ତ ହୀରାକୁଦରେ ପକ୍ଷୀ ଗଣନା ଆରମ୍ଭ 21ଟି ଟିମ୍ ଦ୍ୱାରା ଚାଲିଛି ପକ୍ଷୀ ଗଣନା ହୀରାକୁଦ ଜଳ ଭଣ୍ଡାରରେ 28ଟି ଟିମ୍ ଓ ପାୱାର ଚ୍ୟାନେଲରେ 3ଟି ଟିମ୍ ଗଣନାରେ ସାମିଲ ଏବଂ ସମ୍ବଲପୁରର ବିଭିନ୍ନ ମନ୍ଦିରରେ ଅଚଳା ବସ୍ତା ବିକ୍ରି ହେଉନି ଧାନ ବସ୍ତା ପ୍ରତିବାଦରେ ରାଜରାସ୍ତାରେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଚାଷୀଙ୍କ ଧାରଣା ଶୀତ କାକରରେ କଟିଲା ରାତି ରାସ୍ତାରେ ଶୋଇଲେ ଚାଷୀ